ପିଲାମାନେ, ତୁମକୁ ଗୀତ ଶୁଣିବାକୁ, ଗୀତ ଗାଇବାକୁ, ପୁଣି ଗପ ଶୁଣିବାକୁ ବହୁତ ଭଲ ଲାଗେ ନା? ହଁ, ମୁଁ ଜାଣେ। ତେବେ ଆସ, ଆଜି ଆମେ ତୁମ ହସ ଖେଳ ବହିର ଆଉ ଗୋଟିଏ ସୁନ୍ଦର ଗପଟିକୁ ଶୁଣିବା। ଗପଟିର ନାମ ହେଲା ଶଙ୍ଖି ବିଲେଇର ଶଙ୍ଖା। ଗପଟି ଶୁଣିବା ପୂର୍ବରୁ ଗପଟିରେ ଥିବା ଚରିତ୍ର ଓ ଚିତ୍ରଗୁଡ଼ିକ ଉପରେ ନଜର ପକାଇ ନେବା। ପିଲାମାନେ, ଏହି ଗପରେ ଆମେ ଦେଖୁ ଯେ ମାଙ୍କଡ଼ ଟଙ୍କା ପୁଡ଼ିଆ ନେଇ ଦୋକାନରୁ କିଛି ଜିନିଷ କିଣୁଛି। ଦୋକାନରେ ବିଭିନ୍ନ ପ୍ରକାରର ପନିପରିବା ରହିଛି। ଦୋକାନରେ ପଙ୍ଖା ମଧ୍ୟ ଘୁରୁଛି। ଶଙ୍ଖି ବିଲେଇ ଶଙ୍ଖା ନେଇ ଯାଉଛି। ଆଚ୍ଛା ପିଲାମାନେ, ଆସ ଆମେ ବର୍ତ୍ତମାନ ଗପଟିକୁ ଧ୍ୟାନରେ ଶୁଣିବା। ଦିନେ ମାଙ୍କଡ଼ ଟଙ୍କା ପୁଡ଼ିଆଟି ଧରି ବଜାରକୁ ଗଲା। ସେ ଦୋକାନରୁ ଲଙ୍କା କିଣିଲା। ହଁ ପିଲାମାନେ, ମାଙ୍କଡ଼ ଦୋକାନରୁ ଲଙ୍କା କିଣିଲା। ଦୋକାନରେ ପଙ୍ଖା ଘୁରୁଥିଲା। ଏତିକି ବେଳେ ଶଙ୍ଖି ବିଲେଇ ଛପି ଛପି ଗୋଟେ ଶଙ୍ଖା ନେଇ ପଳେଇଲା। ଶଙ୍ଖି ବିଲେଇ କ'ଣ ନେଇ ପଳେଇଲା? ହଁ ପିଲାମାନେ, ଶଙ୍ଖି ବିଲେଇ ଶଙ୍ଖା ନେଇ ପଳେଇଲା। ଶଙ୍ଖି ବିଲେଇର କାମକୁ ମାଙ୍କଡ଼ ଦେଖୁଥିଲା। ବାଉଲାରେ କିଣିଥିବା ନାଲି ଲଙ୍କାଟି ଚୋବେଇ ଦେଲା। ହଁ ପିଲାମାନେ, ମାଙ୍କଡ଼ ବାଉଲାରେ ନାଲି ଲଙ୍କାଟି ଚୋବେଇ ଦେଲା। ଲଙ୍କା ଖାଇ ମାଙ୍କଡ଼ର ମୁହଁ ବଙ୍କା ହୋଇଗଲା। କାରଣ ମାଙ୍କଡ଼ର ମୁହଁ ରାଗ ଅନୁଭବ କରିଥିଲା। ଶଙ୍ଖି ବିଲେଇ ମାଙ୍କଡ଼ର ବଙ୍କା ମୁହଁ ଦେଖି ଫେଁ କିନା ହସିଦେଲା। ତେବେ ପିଲାମାନେ, ତୁମକୁ ଗପଟି କିପରି ଲାଗିଲା? ଭଲ ଲାଗିଲା ନା? ହଁ, ନିଶ୍ଚୟ ଭଲ ଲାଗିଥିବ। ଧନ୍ୟବାଦ ପିଲାମାନେ।